ଫେସବୁକ୍ ଦରକାର ତ ସେନା ଚାକିରି ଛାଡ଼। ଫେସବୁକ୍ ବ୍ୟବହାର କରିବାକୁ ଅନୁମତି ମାଗୁଥିବା ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ନିନ୍ଦା। କୋର୍ଟ କହିଛନ୍ତି ଯେ ଯଦି ଆପଣ ଫେସବୁକ୍କୁ ଏତେ ପସନ୍ଦ କରୁଛନ୍ତି ତେବେ ଆପଣ ଚାକିରିରୁ ଇସ୍ତଫା ଦିଅନ୍ତୁ। ଅଧିକାରୀ ଜଣକ କୋର୍ଟରେ ଯୁକ୍ତି କରିଥିଲେ ଯେ ଥରେ ସେ ଡାଟା ଡିଲିଟ୍ କଲେ ସେ ତାଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସମ୍ପର୍କ ହରାଇବେ। ତେବେ ଗତ ସପ୍ତାହରେ ସେ ସେନାବାହିନୀରେ ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ 99 ଆପ୍ ଉପରେ ଲାଗିଥିବା ପ୍ରତିବନ୍ଧକ ବିରୋଧରେ ଆବେଦନ କରିଥିଲେ, ଯାହାକୁ ନେଇ ହାଇକୋର୍ଟ କହିଥିଲେ ସେନାରେ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ନିଷେଧ କରାଯାଇଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ତେଣୁ ଆପଣଙ୍କୁ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 21 ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଦର୍ଗସ୍ .ଇନ୍।